ନମସ୍କାର ବନ୍ଧୁଗଣ, ଦେଖିପାରୁଥିବେ ଏଫ୍ ଏମ୍ ୟୁନିଭର୍ସିଟିର ଜଣେ ଝିଅ କେମିତି ଭାବରେ ମାନସିକ ନିର୍ଯାତନା ହେଉଥିଲେ ତାଙ୍କ ଏଚ୍ ଓ ଡି ଦ୍ୱାରା। ଆଉ ଯଦ୍ୱାରା ସେ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ଖବର ଦେଇଥିଲେ, ଏମ୍ ଏଲ୍ ଏ ଠାରୁ ଏମ୍ ପି ପର୍ଯ୍ୟନ୍ତ, କଲେକ୍ଟର ପାଖକୁ ମଧ୍ୟ ଯାଇଥିଲେ, ହେଲେ କେହି ତାଙ୍କ କଥା ଶୁଣି ନଥିଲେ। ଭାରି ଦୁଃଖର କଥା ହେଲା ଯେ ସେ ଥାନାର ଦ୍ୱାରସ୍ଥ ହେଲେ, ପ୍ରିନ୍ସିପାଲ୍ ପାଖକୁ ଗଲେ ବି କେହି ତାକୁ ସାହାଯ୍ୟ କଲେ ନାହିଁ। ଏମିତି ହେଲେ କ'ଣ ଚଳିବ? ଏମିତି ହେବା କଥା ନୁହଁ। ଯଦି ସରକାର ଆମକୁ ସେଫ୍ଟି ଦେଇପାରୁନାହିଁ, ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ଥାଉ, I don't care, because ଆମେମାନଙ୍କର ସମ୍ବିଧାନ ଦ୍ୱାରା ଯେଉଁ ସୁରକ୍ଷା ମିଳିବା କଥା, ଯେଉଁ ଯେଉଁ ରାଇଟ୍ ଅଛି ପ୍ରୋଟେକ୍ଟ କରିବା ପାଇଁ, ଆମ ପାଇଁ ଯଦି ସେ ସାହାଯ୍ୟ ନ କଲେ, ତାହେଲେ ଏମିତି ସରକାର ଥାଇ କିମ୍ବା ନଥାଇ କ'ଣ ଲାଭ? ଆମେ ନିଜେ ସରକାର ଗଢ଼ିବା, ଆମେ ନିଜେ ସବୁ କିଛି କରିବା, ପୁଣି ଆମକୁ ଅଣଦେଖା କରିଲା ଭଳିଆ କରିବେ। ନିଜର କୌଣସି ପର୍ସନାଲ୍ ହେଉ କି କ'ଣ କିଛି ପ୍ରୋବ୍ଲେମ୍ ହେଉ, ସରକାର ତା ନିଜ ମାଧ୍ୟମରେ ସେଟା ଆଗ କରିବେ। ହେଲେ ଜଣେ ଜନସାଧାରଣଙ୍କୁ ଏମିତି ସେଫ୍ଟି ଦେଇପାରୁନାହାନ୍ତି। ଗୋଟେ ଝିଅ, ନିରୀହ ଝିଅଟି କେତେ ମାନସିକ ଚାପଗ୍ରସ୍ତ ହୋଇ ନିଜକୁ ବଳିଦାନ କରିଦେଇଛି, ମାନେ ଆତ୍ମାହୁତି ଦେଇ ଚେତେଇବାକୁ ଚାହୁଁଛି ଯେ ହେ ଓଡ଼ିଶାବାସୀ, ହେ ଓଡ଼ିଶାର ନାଗରିକମାନେ, ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି କାହା ସହିତ ନ ଘଟୁ। ଯେପରି ମୋ ସହିତ ଏମିତି ଦୁର୍ବ୍ୟବହାର କରାଯାଇଛି, ମୁଁ ଆଜି ମାନେ ଅଗ୍ନିଦାହ କରି ଯାଉଛି, ହେଲେ ଆଉ କାହା ସହିତ ନ ହଉ। ହେ ଓଡ଼ିଶାବାସୀ, ଜାଗ୍ରତ ହୁଅ। ଏହି କୁଶାସନ, ଏଇ କୁଲାଙ୍ଗାର ଶାସନ, ଏଇ କୁଲାଙ୍ଗାର ପ୍ରଶାସନ, ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଜନସାଧାରଣ ହିଁ କରିପାରିବା। ଯଦି ଆମ ପାଇଁ ଜଷ୍ଟିସ୍ ନ ମିଳିଲା, ଜଷ୍ଟିସ୍ ମିଳିବା ପାଇଁ ଭିକ ମାଗିବାକୁ ପଡ଼ୁଛି, ପ୍ରୋଟେଷ୍ଟ କରିବାକୁ ପଡ଼ୁଛି, ତାହେଲେ ଆମେ କ'ଣ, ଆମ ଦେହରେ ରକ୍ତ ନାହିଁ, ଖାଲି ପାଣି ଅଛି ନା କ'ଣ? ଆମକୁ ସେଇ ଯେଉଁମାନେ ଏମିତି କୁଶାସନ, କୁପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଆଖିରେ ଲୁହ ଦେଉଛନ୍ତି, ଦିନକୁ ଦିନକୁ ରେପ୍, ମର୍ଡ଼ର ଏମିତି କେସ୍ ବଢ଼ିବାକୁ ଲାଗିଛି, ସେ କଥା କହିଲେ ନ ସରେ। ଦେଖୁ ଦେଖୁ ସକାଳୁ ଗୋଟେ ଖବର ଆସୁଛି, ରେପ୍ ହେଲା, ମର୍ଡ଼ର ହେଲା, ଏମିତି କ'ଣ ଦିନକୁ ଡେ ବାଇ ଡେ ବା ଘଟି ଚାଲୁଛି। ଆମକୁ ଜଷ୍ଟିସ୍ରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ଯଦ୍ୱାରା ଲୋକମାନଙ୍କୁ ଜଲ୍ଦି କ'ଣ ନ୍ୟାୟ ମିଳିପାରିବ। କୌଣସି ରେପ୍ କରିଲା କୁ ଯଦି ଆମେ ସିକ୍ୟୋର ତାକୁ କରିବା ନାହିଁ, ପୁରା ଦିନ ଦହାଡ଼ା କ'ଣ କରିବା କଥା, ମର୍ଡ଼ର କରିକି କାଟିକରି ଫିଙ୍କି ଦେବା କଥା, ନହେଲେ